ଦିଲ୍ଲୀ ହିଂସା ପାଇଁ ବିଦେଶ ମାଟିରୁ ହୋଇଛି ଷଡ଼ଯନ୍ତ୍ର। ଅର୍ଥ ଯୋଗାଇଛି ପାକିସ୍ତାନର ଆଇଏସ୍ଆଇ। ନିଷିଦ୍ଧ ଖଲିସ୍ତାନୀ ସଂଗଠନର ବିଦେଶ ଶାଖାରୁ ଆସିଛି ବିପୁଳ ଅର୍ଥ। ହାଓଲା ଓ କ୍ରାଉଡ୍ ଫଣ୍ଡିଂ ମାଧ୍ୟମରେ ଅର୍ଥ ପହଞ୍ଚିଛି ହିଂସା ସୃଷ୍ଟିକାରୀଙ୍କ ପାଖରେ। ଗୁଇନ୍ଦା ସଂସ୍ଥା ହାତରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଦେଶର ରାଜଧାନୀରେ ଗଣତନ୍ତ୍ର ଦିବସ ଭଳି ଜାତୀୟ ଉତ୍ସବରେ ଘଟିଥିବା ହିଂସାକାଣ୍ଡକୁ ନେଇ ଏବେ ସରଗରମ ରହିଛି ପରିସ୍ଥିତି। କୃଷକ ଆନ୍ଦୋଳନ ଆଡ଼ୁଆଳରେ କିଛି ଦେଶ ବିରୋଧୀ ଶକ୍ତି ଯେପରି ଦେଶର ଛବି ଖରାପ କରିଛନ୍ତି, ତାକୁ ନେଇ ବିଭିନ୍ନ ଦିଗରୁ ତଦନ୍ତ ଆରମ୍ଭ ହୋଇଛି। ତେବେ ଏହାରି ମଧ୍ୟରେ ଦେଶର ବିଭିନ୍ନ ଗୁଇନ୍ଦା ଏଜେନ୍ସି ହାତରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଛି, ସେଥିରୁ ଜଣାପଡ଼ିଛି ଦିଲ୍ଲୀ ହିଂସାକାଣ୍ଡର ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହୋଇଛି ବିଦେଶ ମାଟିରେ। ସେଥିପାଇଁ ବିଭିନ୍ନ ଉତ୍ସରୁ ଯୋଗାଇ ଦିଆଯାଇଛି ବିପୁଳ ପରିମାଣର ଅର୍ଥ। ସୂଚନା ଅନୁସାରେ ଏଥିରେ ଏକ ପ୍ରମୁଖ ଭୂମିକା ନେଇଛି ଭାରତରେ କ୍ରମାଗତ ବିଶୃଙ୍ଖଳା ସୃଷ୍ଟି କରି ଆସୁଥିବା ପାକିସ୍ତାନର କୁଖ୍ୟାତ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ। ଭାରତରେ ନିଷିଦ୍ଧ ବିଚ୍ଛିନ୍ନତାବାଦୀ ଖଲିସ୍ତାନୀ ସଂଗଠନ ବାବର ଖାଲସାକୁ କୃଷକ ଆନ୍ଦୋଳନ ପାଇଁ ଆଇଏସ୍ଆଇ ଯୋଗାଇଛି 5 କୋଟି ଟଙ୍କା। ଏହି ସଂଗଠନର ଜର୍ମାନୀ ଶାଖାକୁ ଦିଆଯାଇଛି ଅର୍ଥ। ସେହିପରି ଇଟାଲୀରେ ସକ୍ରିୟ ଥିବା ଏକ ଖଲିସ୍ତାନୀ ସଂଗଠନର 2 ଜଣ ସଦସ୍ୟ ସନ୍ତୋଖ ସିଂ ଲଲି ଏବଂ ସ୍ୱରଣଜିତ ସିଂ ଗୋତ୍ରା 2 ଲକ୍ଷ ବ୍ରିଟିଶ ପାଉଣ୍ଡ କୃଷକ ଆନ୍ଦୋଳନ ପାଇଁ ଯୋଗାଡ଼ କରିଛନ୍ତି। କାନାଡ଼ାରେ ରହୁଥିବା ଖଲିସ୍ତାନୀ ସମର୍ଥକ ଯୋଗିନ୍ଦର ବସି 3 କୋଟି ଟଙ୍କା ଯୋଗାଇଥିବାର ଜଣାପଡ଼ିଛି। କେବଳ ସେତିକି ନୁହେଁ, ବ୍ରିଟିଶ ଅର୍ଗାନାଇଜେସନ ଅଫ୍ ଶିଖ୍ ଷ୍ଟୁଡେଣ୍ଟସ୍ ଏବଂ ବ୍ରିଟିଶ ଶିଖ୍ କାଉନସିଲର କେତେଜଣ ସଦସ୍ୟ ଖଲିସ୍ତାନୀ ବିଚ୍ଛିନ୍ନତାବାଦୀ ସଂଗଠନ ଶିଖ୍ ଫର୍ ଜଷ୍ଟିସ୍ ଏବଂ ଖଲିସ୍ତାନୀ ଟାଇଗର ଫୋର୍ସଙ୍କ ସହ ସମ୍ପର୍କ ରକ୍ଷା କରି ଏଥିପାଇଁ ବିପୁଳ ଅର୍ଥ ସଂଗ୍ରହ କରିଛନ୍ତି। ତେବେ କେବଳ ପାକିସ୍ତାନ, ଇଟାଲୀ, ଜର୍ମାନୀ, କାନାଡ଼ା ବା ବ୍ରିଟେନରୁ ଅର୍ଥ ଆସିନାହିଁ, ବରଂ ଆମେରିକା, ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡରୁ ମଧ୍ୟ ଅର୍ଥ ଯୋଗାଇ ଦିଆଯାଇଛି କୃଷକ ଆନ୍ଦୋଳନ ନାଁରେ ହିଂସାକାଣ୍ଡ ଘଟାଇବା ପାଇଁ। ବିଭିନ୍ନ ସୂତ୍ରରୁ ଅର୍ଥ ସଂଗ୍ରହ କରାଯାଇ କ୍ୟାସ୍ କୋରିୟର, ୱେଷ୍ଟର୍ଣ୍ଣ ୟୁନିୟନ, କ୍ରାଉଡ୍ ଫଣ୍ଡିଂ ଏବଂ ବେଆଇନ ଉପାୟରେ ହାଓଲା ଜରିଆରେ ଅର୍ଥ ପହଞ୍ଚିଛି ହିଂସା ସୃଷ୍ଟିକାରୀଙ୍କ ପାଖରେ। ଫେସବୁକ୍ ଏବଂ ଅନ୍ୟ କେତେକ ସୋସିଆଲ ମିଡିଆ ପ୍ଲାଟଫର୍ମ ମାଧ୍ୟମରେ ମଧ୍ୟ କ୍ରାଉଡ୍ ଫଣ୍ଡିଂ ପାଇଁ କ୍ୟାମ୍ପେନ୍ କରାଯାଇ ଗତ ଡିସେମ୍ବର ଏବଂ ଜାନୁଆରୀ ମଧ୍ୟରେ 3 କୋଟି ଟଙ୍କା ସଂଗ୍ରହ କରାଯାଇଛି। ପଞ୍ଜାବରେ କାର୍ଯ୍ୟ କରୁଥିବା ଚରମପନ୍ଥୀ ବିଚାରଧାରାର କିଛି ଏନ୍ଜିଓ, ଆକ୍ଟିଭିଷ୍ଟ ଏବଂ କୃଷକ ସଂଗଠନ ମଧ୍ୟ ଏଥିରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବାର ଜଣାପଡ଼ିଛି। ବିଦେଶରୁ ଅର୍ଥ ଆଣିବା ପାଇଁ ଯେଉଁ ଏଫ୍ସିଆର୍ଏ ଆଇନ ରହିଛି, ତାହାର ବ୍ୟାପକ ଉଲ୍ଲଂଘନ ହୋଇଛି। ସଂଗୃହୀତ ହୋଇଥିବା ଅର୍ଥକୁ ଦେଶ ବିଦେଶରେ କୃଷକ ଆନ୍ଦୋଳନର ପ୍ରଚାର ପ୍ରସାର, ଲଜିଷ୍ଟିକ୍ ସପୋର୍ଟ ଏବଂ ଆନ୍ଦୋଳନ ସମୟରେ ମୃତ୍ୟୁବରଣ କରିଥିବା କୃଷକଙ୍କ ପରିବାର ପାଇଁ ଖର୍ଚ୍ଚ କରାଯାଇଛି। ଏପରିକି ପଞ୍ଜାବରୁ ସିନ୍ଧୁ ବର୍ଡର ପର୍ଯ୍ୟନ୍ତ ଆସିବା ପାଇଁ ପ୍ରତ୍ୟେକ ଯାନକୁ 1 ଲକ୍ଷ ଟଙ୍କା ଲେଖାଏଁ ଦିଆଯାଇଛି ଏବଂ କୌଣସି ଯାନ ଭାଙ୍ଗିଗଲେ ସେଥିପାଇଁ ଆହୁରି ଅଧିକ ଅର୍ଥ ଦିଆଯିବାର ବ୍ୟବସ୍ଥା କରାଯାଇଛି। ସିଙ୍ଘୁ ବର୍ଡରରେ ଖଲିସ୍ତାନୀ ପତାକା ଉଡ଼ାଇବା ପାଇଁ ଆନ୍ଦୋଳନକାରୀଙ୍କୁ $1000 ଅଫର୍ ଥିବାବେଳେ ଇଣ୍ଡିଆ ଗେଟ୍ ଏବଂ ରାଜପଥରେ ଖଲିସ୍ତାନୀ ପତାକା ଉଡ଼ାଇବା ପାଇଁ $2,50,000 ଅଫର୍ ରଖିଥିଲେ ଖଲିସ୍ତାନୀ ଷଡ଼ଯନ୍ତ୍ରକାରୀ। ଏଥିରୁ ସ୍ପଷ୍ଟ ହୋଇଛି କୃଷକ ଆନ୍ଦୋଳନ ଆଡ଼ୁଆଳରେ କିପରି ଦେଶରେ ହିଂସା ଏବଂ ବିଶୃଙ୍ଖଳା ସୃଷ୍ଟିର ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇଛି ବିଦେଶ ମାଟିରେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।